ପିଲାମାନେ, ତୁମ ସମସ୍ତଙ୍କୁ ଆମର ଅନଲାଇନ୍ ପାଠଶାଳାକୁ ବହୁତ ବହୁତ ସ୍ୱାଗତ। ଲକଡାଉନ୍ ସମୟରେ ତୁମେ ଘରେ ରହି କିପରି ପାଠ ପଢ଼ିପାରିବ, ସେଥିପାଇଁ ଆମର ଏହି ଅନନ୍ୟ ପ୍ରୟାସ ଅନଲାଇନ୍ ପାଠଶାଳା। ଆଜିର ଅନଲାଇନ୍ ପାଠଶାଳାରେ ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର ଆମ ଖାଦ୍ୟ ବିଷୟର ଶେଷ କ୍ଲାସ୍ଟି କରିବା। ଏହା ପୂର୍ବରୁ ମୁଁ ତିନୋଟି କ୍ଲାସ୍ କରିସାରିଛି ଏବଂ ଏହି କ୍ଲାସ୍ ସମ୍ପର୍କିତ ଭିଡ଼ିଓ ମଧ୍ୟ ଏହି ଚ୍ୟାନେଲରେ ଅପଲୋଡ଼ ଅଛି। ତୁମେ ଚାହିଁଲେ ଅନଲାଇନ୍ ପାଠଶାଳା ଚ୍ୟାନେଲ ଉପରେ କ୍ଲିକ୍ କରି ସେହି ପୁରୁଣା ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଆଜିର ଏହି କାର୍ଯ୍ୟକ୍ରମରେ, ଆଜିର ଏହି କ୍ଲାସ୍ରେ ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ଆମ ବିଜ୍ଞାନ ବହିର ଆମ ଖାଦ୍ୟ ବିଷୟର ଶେଷ କ୍ଲାସ୍ରେ ଧାତୁ ସାର, ଜଳ ଏବଂ ସୁଷମ ଖାଦ୍ୟ ବିଷୟରେ। ତାହେଲେ ଚାଲ, ଡେରି ନ କରି ପାଠପଢ଼ା ଆରମ୍ଭ କରିଦେବା। ପ୍ରଥମେ ଆମେ ମନେ ପକାଇଦେବା, ଆମେ ଖାଉଥିବା ଖାଦ୍ୟରେ ଛଅ ପ୍ରକାର ପୋଷକ ଥାଏ: ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର। ଏମାନଙ୍କ ବିଷୟରେ ଆମେ ପୁରୁଣା ଭିଡ଼ିଓରେ ପଢ଼ି ସାରିଛନ୍ତି। ଆଜି ପଢ଼ିବା ପ୍ରଥମେ ଧାତୁ ସାର ବିଷୟରେ। ଦେଖ ପିଲାମାନେ, କେତେ ସୁନ୍ଦର ସୁନ୍ଦର ସବୁ ଖାଦ୍ୟ ଅଛି। ତୁମକୁ ସବୁ ଖାଦ୍ୟ ଖାଇବା ପାଇଁ ଭଲ ଲାଗେ କି ନାହିଁ? ତୁମେ ଯଦି ଏଇ ଖାଦ୍ୟ ଗୁଡ଼ିକୁ ଦେଖିବ, ତାହେଲେ ଜାଣିବ ଯେ ଏଇ ସବୁ ଖାଦ୍ୟ ଗୁଡ଼ିକରେ ଧାତୁ ସାର ଅଛି। ତାହେଲେ ଧାତୁ ସାର କ'ଣ? ଦେଖିବ, ମା ଯେତେବେଳେ ପରିବା କାଟନ୍ତି, ସେତେବେଳେ କଦଳୀ, ଆଳୁ ଇତ୍ୟାଦିକୁ କାଟି ଯଦି ଆମେ କିଛି ସମୟ ଖୋଲାରେ ରଖି ଦିଅନ୍ତି, ତାହେଲେ ସେଥିରେ ଏକ ବାଦାମୀ ରଙ୍ଗର ଆସ୍ତରଣ ପଡ଼ିଯାଏ। ଏହି ବାଦାମୀ ରଙ୍ଗର ଆସ୍ତରଣ ପିଲାମାନେ କ'ଣ ଜାଣିଛ ନା ନାହିଁ? ଏହା ହେଉଛି ଲୁହାର ଏକ ପ୍ରକାରର କଳଙ୍କି। ତୁମେ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଉଥିବ, ଆମେ ଲୁହା ଖାଉଛନ୍ତି ଖାଦ୍ୟରେ? ହଁ, କେବଳ ଲୌହ ନୁହେଁ, ଲୌହ, ଫସ୍ଫରସ୍, ଗନ୍ଧକ, କ୍ୟାଲସିୟମ, ପଟାସିୟମ ଇତ୍ୟାଦି ଧାତୁ ସାର ଆମେ ଖାଦ୍ୟ ମାଧ୍ୟମରେ ଗ୍ରହଣ କରନ୍ତି। ଏବଂ ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ଏହି ଗୁଡ଼ିକ ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଇଏ ସବୁ ଗୁଡ଼ାକୁ କହନ୍ତି ଗୋଟିଏ ଗୋଟିଏ ଧାତୁ ସାର। ଏହା ଛଡ଼ା ତୁମେ ଭାତରେ ଯେଉଁ ଲୁଣ ଖାଉଛ, ଆୟୋଡିନ୍ ଯୁକ୍ତ ଲୁଣ, ଏକଥା ତୁମେ ଶୁଣିଥିବ। ସେଇ ଆୟୋଡିନ୍ ମଧ୍ୟ ଏକ ପ୍ରକାରର ଧାତୁ ସାର। ତାହା ମଧ୍ୟ ଆମ ଶରୀର ପାଇଁ ଦରକାର। ତାହେଲେ ଆମେ ଏବେ ଜାଣିବା ଯେ ଧାତୁ ସାର କେଉଁ କେଉଁ ଖାଦ୍ୟରୁ ମିଳେ। ଧାତୁ ସାର ଶାଗ, କ୍ଷୀର, ମୂଳା, ପନିପରିବା, ପିଜୁଳି, ଅଣ୍ଡା, ମାଣ୍ଡିଆ, ମାଂସ, ଚୁନା ମାଛ ଏମିତି ଖାଦ୍ୟରୁ ମିଳେ। ଏହା ଛଡ଼ା ତୁମେ ଯଦି ଆଉ କିଛି ଖାଦ୍ୟର ନାମ ଜାଣିଛ ଯେଉଁଥିରୁ ଧାତୁ ସାର ମିଳେ, ତାହେଲେ ତୁମେ କମେଣ୍ଟ ବକ୍ସରେ ନିହାତି ଲେଖିବ କମେଣ୍ଟ ବକ୍ସରେ, ଯାହାଦ୍ୱାରା ଅଲଗା ପିଲାମାନେ ଦେଖି, ଅନ୍ୟ ପିଲାମାନେ ଦେଖି ଜାଣିପାରିବେ ଯେ ଏକ ଗୁଡ୍ ବୟ ବା ଗୁଡ୍ ଗାର୍ଲ ଆମ ସହିତ ପାଠ ପଢ଼ୁଛି ବୋଲି। ତାହେଲେ ପିଲାମାନେ, ତୁମେ ଯଦି ଜାଣିଛ, ତାହେଲେ କମେଣ୍ଟ ବକ୍ସରେ ନିହାତି ଲେଖିବ। ବର୍ତ୍ତମାନ ଆମେ ଦେଖିବା ଧାତୁ ସାରର କାର୍ଯ୍ୟ କ'ଣ। ଧାତୁ ସାରଯୁକ୍ତ ଖାଦ୍ୟ ଖାଇଲେ ଆମର ଦାନ୍ତ ଏବଂ ହାଡ଼ ମଜବୁତ ହୁଏ। ଏହା ଛଡ଼ା ଏହା ରକ୍ତ ଗଠନରେ ମଧ୍ୟ ସାହାଯ୍ୟ କରେ। ଯଦି ଆମେ ଧାତୁ ସାରଯୁକ୍ତ ଖାଦ୍ୟ ଉପଯୁକ୍ତ ପରିମାଣରେ ଖାଇବା, ଆମ ଦେହରେ ରକ୍ତ ବେଶୀ ହେବ। ଏହା ଛଡ଼ା ଶରୀରରେ ମଧ୍ୟ ଏହା ଆୟନର ସନ୍ତୁଳନ ରକ୍ଷା କରେ। ଆୟନର ସନ୍ତୁଳନ ରକ୍ଷା କରେ କ'ଣ? ଆମେ ଯେଉଁ ଯେଉଁ ଆୟନ ଗୁଡ଼ିକର ନାଁ ପଢ଼ିଲେ, ଶୁଣିଲେ, ମୁଁ କହିଲି, ତମେ ଶୁଣିଲ, ଗନ୍ଧକ, ଫସ୍ଫରସ୍, କ୍ୟାଲସିୟମ, ପଟାସିୟମ, ଏସବୁ, ଏହି ଗୁଡ଼ିକର ପରିମାଣ ଆମ ଶରୀର ଭିତରେ ଏକ ନିର୍ଦ୍ଦିଷ୍ଟ ସ୍ତର ପର୍ଯ୍ୟନ୍ତ ଠିକ୍। ଯଦି ତାଠାରୁ ତାର ପରିମାଣ କମିଯାଏ, ତାହେଲେ ବି ଆମ ଶରୀର ପାଇଁ ଖରାପ, ଯଦି ବଢ଼ିଯାଏ ବି ଖରାପ। ତେଣୁ ତାର ଏକ ନିର୍ଦ୍ଦିଷ୍ଟ ସ୍ତରରେ ସେମାନଙ୍କର ପରିମାଣ ସ୍ଥିର ରହିବା ଦରକାର। ଏହାକୁ କହନ୍ତି ଆୟନର ସନ୍ତୁଳନ ରକ୍ଷା। ଯଦି ଆମେ ଧାତୁସାରଯୁକ୍ତ ଖାଦ୍ୟ ଖାଇବା, ତାହେଲେ ଆୟନ ମାନଙ୍କର ସନ୍ତୁଳନ ରକ୍ଷା ପାଇପାରିବ। ଏବେ ଦେଖିବା ଆମେ ଲାଷ୍ଟ ପୋଷକ ଜଳ। ଆମ ଶରୀର ପାଇଁ ଜଳ କେତେ ଆବଶ୍ୟକ, ତାହା ତୁମେ ଜାଣିଛ ଏବଂ ଜଳ କେଉଁଠି କେଉଁଠୁ ମିଳେ, ତାହା ବି ତୁମେ ଜାଣିଛ। ନଳକୂପରୁ ମିଳେ, ନଦୀ ପୋଖରୀରୁ ଜଳ ମିଳେ, କିନ୍ତୁ ତାକୁ ଆମେ ଫୁଟେଇ ବିଶୁଦ୍ଧ କରି ପିଅନ୍ତି। ଏହି ଜଳର ଆବଶ୍ୟକତା ଆମ ଶରୀର ପାଇଁ କାହିଁକି? ଆମ ଶରୀର ପାଇଁ ଜଳ ନିହାତି ଆବଶ୍ୟକ, କାରଣ ଆମ ଶରୀରରେ ଯେତେ ସବୁ କ୍ରିୟା ପ୍ରକ୍ରିୟା ଚାଲିଛି, ରକ୍ତ ଆମ ଶରୀରରେ ପ୍ରବାହିତ ହେଉଛି, ଖାଦ୍ୟ ଖାଇଲେ ହଜମ ହେଉଛି, ଅଦରକାରୀ ପଦାର୍ଥ ଝାଡ଼ା ଏବଂ ପରିସ୍ରା ରୂପରେ ବାହାରକୁ ଚାଲି ଯାଉଛି, ଏମିତି ଆହୁରି ବିଭିନ୍ନ କ୍ରିୟା ଅଛି ଯେଉଁଥିପାଇଁ କି ଜଳ ନିହାତି ଆବଶ୍ୟକ। ଯଦି ଆମେ ଜଳ ଉପଯୁକ୍ତ ପରିମାଣରେ ନ ପିଇବା, ତାହେଲେ ସେହି କ୍ରିୟା ଗୁଡ଼ିକ ହେଇପାରିବନି। ଆମ ଶରୀରରେ ଯେଉଁ ସମସ୍ତ ପ୍ରକ୍ରିୟା ଚାଲିଛି, ସେଥିପାଇଁ ଜଳ ନିତାନ୍ତ ଜରୁରୀ। ଏବେ ତ କହିଲି ମୁଁ। ଶରୀରରୁ ଜଳର ପରିମାଣ ଯଦି କମିଯିବ, ତାହେଲେ ଆମକୁ ନିସ୍ତେଜ ଲାଗେ। ତୁମକୁ କେତେବେଳେ ଯଦି ବାରମ୍ବାର ବାନ୍ତି କିମ୍ବା ଝାଡ଼ା ହୁଏ, ତୁମେ ଦେଖିବ ତୁମକୁ ନିସ୍ତେଜ ଲାଗେ, ଦେହ ଦୁର୍ବଳ ଲାଗେ। ସେଥିପାଇଁ କ'ଣ କରନ୍ତି ନା, ସେଥିପାଇଁ ଆମେ ନିୟମିତ ବ୍ୟବଧାନରେ ବାରମ୍ବାର ପାଣି ପିଅନ୍ତି। ଦୈନିକ ଯଦି ଆମେ 4 ଲିଟର ଜଳ, ଅର୍ଥାତ୍ 10ରୁ 12 ଗ୍ଲାସ ଯଦି ଆମେ ପାଣି ପିଇବା, ତାହେଲେ ଆମ ଶରୀର ପାଇଁ ଯେତିକି ଜଳ ଆବଶ୍ୟକ, ତାହା ଆମେ ଆମ ଶରୀରକୁ ଯୋଗାଇ ଦେଇପାରିବା। ଏବଂ ଯଦି ଆମେ ଆବଶ୍ୟକ ପରିମାଣର ଜଳ ନିୟମିତ ଭାବରେ ପିଇବା, ତାହେଲେ ଆମ ଶରୀରର ଅଧିକାଂଶ ରୋଗ କମ୍ ହେଇଯିବ ଏବଂ ଏତେ ସହଜରେ ରୋଗ ମଧ୍ୟ ହେବନି। ତାହେଲେ ଜଳର ଆବଶ୍ୟକତା କେତେ ତୁମେମାନେ ଜାଣିଲ। ଏବେ ଆମେ ଦେଖିବା ସୁଷମ ଖାଦ୍ୟ। ସୁଷମ ଖାଦ୍ୟ କ'ଣ? ତୁମେ ପିଲାମାନେ ଦେଖ, ଚିତ୍ରରେ ଦୁଇ ଜଣ ପିଲା ଅଛନ୍ତି। ପ୍ରଥମ ପିଲା, ଦ୍ୱିତୀୟ ପିଲା ମଧ୍ୟରୁ ତୁମକୁ କେଉଁ ପିଲାଟି ହୃଷ୍ଟପୁଷ୍ଟ ଲାଗୁଛି, କହିଲ ଦେଖି? ତୁମେ ସମସ୍ତେ ଜାଣିଛ ଯେ ଦ୍ୱିତୀୟ ପିଲାଟି ହୃଷ୍ଟପୁଷ୍ଟ ଲାଗୁଛି। ପ୍ରଥମ ପିଲାଟି ଦେଖ କେମିତି ତା ପେଟ ବଡ଼ ହେଇଯାଇଛି, ଫୁଲି ଯାଇଛି, ପେଟୁଆ। ମୁଣ୍ଡ ଦେଖ ବଡ଼, ହାତ ଦୁଇଟା ଦେଖ ସରୁ ସରୁ ହେଇଛି, ଗୋଡ଼ ଦୁଇଟା ବି ସରୁ ସରୁ ହେଇଛି। ଜାଣିଛ କାହିଁକି ଏମିତି ତାର ହେଇଛି? କାରଣ ତାକୁ ଉପଯୁକ୍ତ ପରିମାଣର ଖାଦ୍ୟ ମିଳୁନି। ସେ ଉପଯୁକ୍ତ ପରିମାଣର ଖାଦ୍ୟ ଖାଉନାହିଁ, ସେଥିପାଇଁ ତାର ଏମିତି ଦୋଷ। ଯଦି ଆମ ଶରୀର ପାଇଁ ଯେତିକି ପରିମାଣର ଖାଦ୍ୟ ଏବଂ ଯେଉଁ ଯେଉଁ ଖାଦ୍ୟ ଆବଶ୍ୟକ, ଯେଉଁ ଯେଉଁ ଖାଦ୍ୟ ଯେତିକି ପରିମାଣରେ ଆବଶ୍ୟକ, ଯଦି ଆମେ ସେଇ ସେଇ ଖାଦ୍ୟ ସେତିକି ପରିମାଣରେ ଖାଇଲେ, ତାହେଲେ କୁହାଯାଏ ଆମେ ସୁଷମ ଖାଦ୍ୟ ଖାଉଛନ୍ତି। ତାହେଲେ ସୁଷମ ଖାଦ୍ୟ କ'ଣ? ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର, ସେ ସମସ୍ତ ଖାଦ୍ୟର ସମଷ୍ଟିକୁ ସୁଷମ ଖାଦ୍ୟ କହନ୍ତି। ପିଲାମାନେ, ବୁଝିପାରିଲ ନା ନାହିଁ? ଏହି ଦେଖ, ବର୍ତ୍ତମାନ ଗୋଟେ ଟେବୁଲ ଅଛି ତୁମ ବୟସର ପିଲାଙ୍କ ପାଇଁ। ଏହି ଟେବୁଲଟି, ଏଥିରେ ଦେଖ ଲେଖାଯାଇଛି ଖାଦ୍ୟ ପଦାର୍ଥର ନାମ। ଡାହାଣ ପଟ ଲେଖାଯାଇଛି ନିରାମିଷାସୀଙ୍କ ପାଇଁ ଖାଦ୍ୟର ପରିମାଣ, ତା ଡାହାଣ ପଟେ ଲେଖା ହେଇଛି ଆମିଷାସୀମାନଙ୍କ ପାଇଁ ଖାଦ୍ୟର ପରିମାଣ। ତୁମେ ଯଦି ଆମିଷ ଖାଉଛ, ତାହେଲେ ତୁମେ ଚାଉଳ ପ୍ରତ୍ୟେକ ଦିନ 150 ଗ୍ରାମ ଖାଇବ, ଅଟା 150 ଗ୍ରାମ, ଡାଲି 50 ଗ୍ରାମ, ସବୁଜ ପନିପରିବା 100 ଗ୍ରାମ, ଅନ୍ୟାନ୍ୟ ପନିପରିବା 75 ଗ୍ରାମ, ଫଳମୂଳ ତୁମେ 50 ଗ୍ରାମ ଖାଇବା ଉଚିତ। କ୍ଷୀର ଯଦି ତୁମେ ନିରାମିଷାସୀ ତାହେଲେ 250 ଗ୍ରାମ ପିଇବ, ଯଦି ଆମିଷାସୀ ତାହେଲେ ତୁମେ 200 ଗ୍ରାମ ପିଇବ। ସେମିତି ଚର୍ବି ଏବଂ ତେଲ ଜାତୀୟ ଖାଦ୍ୟ ତୁମେ 35 ଗ୍ରାମ ଖାଇବା ଆବଶ୍ୟକ। ଚିନି ବା ଗୁଡ଼ 50 ଗ୍ରାମ ଖାଇବ। ଏବଂ ଯେଉଁମାନେ ମାଂସାସୀ ବା, ସରି, ମାଂସାସୀ ନୁହେଁ, ଆମିଷାସୀ, ସେମାନେ ମାଛ ଏବଂ ମାଂସ 30 ଗ୍ରାମ ଖାଇବେ। ଅଣ୍ଡା ଦିନକୁ ଏକଟା ଖାଇବା ଆବଶ୍ୟକ। ତାହେଲେ ଯାଇ ତୁମେ ସୁଷମ ଖାଦ୍ୟ ଖାଉଛ ବୋଲି ଆମେ ଜାଣିପାରିବା ଏବଂ ତୁମର କୌଣସି ପ୍ରକାରର ରୋଗ ଏତେ ସହଜରେ ହେବ ନାହିଁ। ତୁମେ ମଧ୍ୟ ସୁସ୍ଥ ସବଳ ହେବ, ତୁମ ଶରୀର ଗଠନ ହେବ ଏବଂ ବିଭିନ୍ନ କାର୍ଯ୍ୟ କରିବା ପାଇଁ ତୁମକୁ ମଧ୍ୟ ଫୁର୍ତ୍ତି ଲାଗିବ। ତାହେଲେ ଆମ ଶରୀର ପାଇଁ ସୁଷମ ଖାଦ୍ୟ କେତେ ଆବଶ୍ୟକ ତୁମେ ଜାଣିଲ। ଆମେ କେତେ ଶିଖିଲେ? ଆମେ ଆଜିର କ୍ଲାସରେ କ'ଣ ଶିଖିଲେ, ସେଥିପାଇଁ ଏକ ପ୍ରଶ୍ନ ଦିଆଯାଇଛି, ହୋମୱାର୍କ ତୁମ ପାଇଁ। ଏହି ହୋମୱାର୍କଟି ତୁମେ ଦେଖ, ଭିଡ଼ିଓଟି ପଜ୍ କରିଦିଅ। ପଜ୍ କରି ସେହି ହୋମୱାର୍କଟି ଖାତାରେ ତାର ଉତ୍ତର କର। ଖାତାରେ ଉତ୍ତର କରି ତୁମେ ମୋତେ ଜଣାଇ ପାରିବ। କମେଣ୍ଟ ବକ୍ସରେ ତାପରେ ଉତ୍ତର ତୁମେ ଲେଖିଦେଇପାରିବ, ଯାହାକୁ ମୁଁ ଦେଖି ରେକ୍ଟିଫାଏ କରିପାରିବି, କରେକ୍ସନ୍ କରିପାରିବି ଏବଂ ତୁମକୁ ଗୁଡ୍ ବୋଲି କମେଣ୍ଟ ଦେଇପାରିବି। ତାହେଲେ ପିଲାମାନେ, ତୁମ ସମସ୍ତଙ୍କୁ ଆମର ଏହି ଅନଲାଇନ୍ ପାଠଶାଳାରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ତୁମକୁ ଅନଲାଇନ୍ ପାଠଶାଳା ଆସି ଭଲ ଲାଗିଥାଏ, ତାହେଲେ ଆମର ଏହି ଅନଲାଇନ୍ ପାଠଶାଳା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବା ପାଇଁ ଯେମିତି ନ ଭୁଲନ୍ତି। ରହୁଛି, ତୁମକୁ ବହୁତ ବହୁତ ଧନ୍ୟବାଦ।